ହରି ଶବ୍ଦଟା ଯେଉଁ ପ୍ରତି ଜ୍ଞାନ ମାର୍ଗକୁ ଯିବ, ହରିଜନ, ହରିଜନ ମାନେ ହରିଙ୍କର ନାମରେ ରହୁଛି, ମାନେ ହରିଜନ, ଏଇଟା କିଛି ଖରାପ ୱାର୍ଡ଼ ନୁହେଁ। ଯେଉଁ ମୂର୍ଖମାନେ ଏ ଜାତିଆଣ ଭେଦକୁ କରିକିରି ନିଜକୁ ନିଜେ ନୀଚ ଭାବୁଛନ୍ତି, ସଂକୀର୍ଣ୍ଣ ଭାବୁଛନ୍ତି, ଜାତିଆଣ ଭେଦଟା ଉଠଉଛନ୍ତି, ଏଇଟା ଦୁଃଖର ବିଷୟ, ପରିତାପର ବିଷୟ। ମା, ଆପଣଙ୍କର କି ଜ୍ଞାନ, ପ୍ରବଳ ଜ୍ଞାନ ଆପଣଙ୍କର। ବଢ଼ିଆ ଏକ୍ସପ୍ଲାନେସନ୍ କଲେ। ହରିଜନ, ହରି ମାନେ ହେଉଛି ଭଗବାନ, ଜନ ମାନେ ହେଉଛନ୍ତି ଲୋକ ସଂଖ୍ୟା। ତାହେଲେ ଯିଏ ଭଗବାନଙ୍କର ଲୋକ, ସେ ହେଉଛନ୍ତି ହରିଜନ। ଆପଣ ପ୍ରାୟ ସକାଳୁ ପୂଜା ନିଶ୍ଚିତ କରୁଥିବେ, ହଁ କି ନା? ପୂଜା ତ କରୁଥିବେ, କ'ଣ ସେ ଭଗବାନଙ୍କୁ ପାଇବା ପାଇଁ କରୁଥିବେ। ଆପଣଙ୍କର ଗୋଟିଏ ସିଧା ଉପାୟ, ମୁଁ ଛୋଟିଆ ଉପାୟଟା ଆପଣଙ୍କୁ ମୁଁ କହୁଛି। ଆପଣଙ୍କର ଯଦି ପୁଅ ଝିଅ ଥିବେ କି ଆପଣଙ୍କ ସମ୍ପର୍କିତ କିଏ ଥିବେ, ହରିଜନ ପିଲାଟିକି ଦେଖି ବାହାର କରନ୍ତୁ, ସେ ଝିଅ ହେଉ କି ପୁଅ ହେଉ। ତାହେଲେ ଆପଣଙ୍କର କ'ଣ ସୁବିଧା ହେବ ନା, ଆପଣ ଭଗବାନଙ୍କୁ ପାଇବା ପ୍ରାପ୍ତି ହେବେ। ଯେହେତୁ ସେମାନେ ହରିଜନମାନେ ଭଗବାନଙ୍କର ସନ୍ତାନ, ତେଣୁକରି ଆପଣ ଭଗବାନଙ୍କ ସନ୍ତାନକୁ ଆପଣ ଝିଅ କି ପୁଅ ବିବାହ କଲେ ଆପଣ ଡାଇରେକ୍ଟ ଭଗବାନଙ୍କୁ ପାଇଯିବେ। ଠିକ୍ କହିଲି ନା ମା, ଭୁଲ କହିଲି? ପୁରା ଠିକ୍ କହିଲି ନା? କେତେ ପାଠ ପଢ଼ିଛନ୍ତି? ହରିଜନ କହିବା ପୁରା ଆଇନ ବିରୋଧୀ। ହରିଜନ କହିବା ପୁରା ଆଇନ ବିରୋଧୀ। କୌଣସି ଅଫିସରେ ଯାଇକି ଆପଣ ହରିଜନ କହିପାରିବେ ନାହିଁ କି କୌଣସି ପବ୍ଲିକ୍ ପ୍ଲେସ୍ରେ ବି ଆପଣ ହରିଜନ କହିପାରିବେ ନାହିଁ। ଯଦି ଆପଣ କହିବେ, ମାନ୍ୟବର କୋର୍ଟ ତା ପାଇଁ ଦଫା ଲଗାଇବ। କିନ୍ତୁ କହିବା କଥା ନୁହଁ। ଆଉ ଗୋଟେ କଥା କ'ଣ କହୁଛନ୍ତି ନା, ହରିଜନକୁ ହରିଜନ କହିଦେଲେ କ୍ଷତି କ'ଣ? ଆପଣ ସେଇଟା ହୀନମାନ୍ୟତାରେ ହରିଜନକୁ ହରିଜନ କହୁଛନ୍ତି, ସେଇଟା ହେଉଛି କ୍ଷତି। ରଜାକୁ ରଜା କହିଲେ ସେ ଆପଣଙ୍କୁ ମାନେ ଖରାପ ଭାବିବନି, କାରଣ ସେ ରଜା ତ। ଆଉ ଗୋଟେ ପ୍ରଜାକୁ ଯଦି ରଜା କହିଯିବ, ସେଇଟା କ'ଣ କୁହାଯାଏ? ସେଇଟା ଇଙ୍ଗିତ। ଆପଣ ପାଠଶାଠ ପଢ଼ିଛନ୍ତି କି ନାହିଁ ମୋର ଡାଉଟ୍। ମୋତେ ଲାଗୁଛି ଆପଣ ପାଠ ପାଠ ପଢ଼ିନାହାନ୍ତି। ସେଇଟା ଇଙ୍ଗିତ। ସେଇଥିପାଇଁ ସେମାନେ ମନ ଦୁଃଖ କରୁଛନ୍ତି।